ଫଳରେ ଗୋଟେ ଗୋଟେ ସିଣ୍ଡିକେଟ୍ ଗଠନ ହୋଇଗଲାଣି। ସେମାନେ ଦଳର ପୁରୁଣା ଲୋକମାନଙ୍କୁ ବାହାର କରିବା ପାଇଁ କି ବି ସେମାନେ ଲାଗି ପଡ଼ିଛନ୍ତି। ତେଣୁ ସେଇମାନେ ଚାହୁଁନାହାନ୍ତି ଯେ ଦଳରେ ଯେଉଁମାନେ ଫାଉଣ୍ଡର ମେମ୍ବର୍ସ, ଯେଉଁମାନେ ଦଳରେ ଛାତ୍ର ଯୁବ ଅବସ୍ଥାରୁ କ୍ୟାରିୟର କରିଥିଲେ, ସେମାନେ ଆଉ ଦଳରେ ତାଙ୍କର ସ୍ଥାନ ନାହିଁ। ଆସ୍ତେ ଆସ୍ତେ ସମସ୍ତେ ଦଳ ଛାଡ଼ୁଛନ୍ତି। ତେଣୁ ନିଶ୍ଚିତ ଭାବରେ କୌଣସି ଗୋଷ୍ଠୀର ଚକ୍ରାନ୍ତ ହୋଇଥାଇପାରେ। ଫଳରେ ଗୋଟେ ଗୋଟେ ସିଣ୍ଡିକେଟ୍ ଗଠନ ହୋଇଗଲାଣି। ସେମାନେ ଦଳର ପୁରୁଣା ଲୋକମାନଙ୍କୁ ବାହାର କରିବା ପାଇଁ କି ବି ସେମାନେ ଲାଗି ପଡ଼ିଛନ୍ତି। ତେଣୁ ସେଇମାନେ ଚାହୁଁନାହାନ୍ତି ଯେ ଦଳରେ ଯେଉଁମାନେ ଫାଉଣ୍ଡର ମେମ୍ବର୍ସ, ଯେଉଁମାନେ ଦଳରେ ଛାତ୍ର ଯୁବ ଅବସ୍ଥାରୁ କ୍ୟାରିୟର କରିଥିଲେ, ସେମାନେ ଆଉ ଦଳରେ ତାଙ୍କର ସ୍ଥାନ ନାହିଁ। ଆସ୍ତେ ଆସ୍ତେ ସମସ୍ତେ ଦଳ ଛାଡ଼ୁଛନ୍ତି। ତେଣୁ ନିଶ୍ଚିତ ଭାବରେ କୌଣସି ଗୋଷ୍ଠୀର ଚକ୍ରାନ୍ତ ହୋଇଥାଇପାରେ। ଫଳରେ ଗୋଟେ ଗୋଟେ ସିଣ୍ଡିକେଟ୍ ଗଠନ ହୋଇଗଲାଣି। ସେମାନେ ଦଳର ପୁରୁଣା ଲୋକମାନଙ୍କୁ ବାହାର କରିବା ପାଇଁ କି ବି ସେମାନେ ଲାଗି ପଡ଼ିଛନ୍ତି। ତେଣୁ ସେଇମାନେ ଚାହୁଁନାହାନ୍ତି ଯେ ଦଳରେ ଯେଉଁମାନେ ଫାଉଣ୍ଡର ମେମ୍ବର୍ସ, ଯେଉଁମାନେ ଦଳରେ ଛାତ୍ର ଯୁବ ଅବସ୍ଥାରୁ କ୍ୟାରିୟର କରିଥିଲେ, ସେମାନେ ଆଉ ଦଳରେ ତାଙ୍କର ସ୍ଥାନ ନାହିଁ। ଆସ୍ତେ ଆସ୍ତେ ସମସ୍ତେ ଦଳ ଛାଡ଼ୁଛନ୍ତି। ତେଣୁ ନିଶ୍ଚିତ ଭାବରେ କୌଣସି ଗୋଷ୍ଠୀର ଚକ୍ରାନ୍ତ ହୋଇଥାଇପାରେ। ଫଳରେ ଗୋଟେ ଗୋଟେ ସିଣ୍ଡିକେଟ୍ ଗଠନ ହୋଇଗଲାଣି। ସେମାନେ ଦଳର ପୁରୁଣା ଲୋକମାନଙ୍କୁ ବାହାର କରିବା ପାଇଁ କି ବି ସେମାନେ ଲାଗି ପଡ଼ିଛନ୍ତି। ତେଣୁ ସେଇମାନେ ଚାହୁଁନାହାନ୍ତି ଯେ ଦଳରେ ଯେଉଁମାନେ ଫାଉଣ୍ଡର ମେମ୍ବର୍ସ, ଯେଉଁମାନେ ଦଳରେ ଛାତ୍ର ଯୁବ ଅବସ୍ଥାରୁ କ୍ୟାରିୟର କରିଥିଲେ, ସେମାନେ ଆଉ ଦଳରେ ତାଙ୍କର ସ୍ଥାନ ନାହିଁ। ଆସ୍ତେ ଆସ୍ତେ ସମସ୍ତେ ଦଳ ଛାଡ଼ୁଛନ୍ତି। ତେଣୁ ନିଶ୍ଚିତ ଭାବରେ କୌଣସି ଗୋଷ୍ଠୀର ଚକ୍ରାନ୍ତ ହୋଇଥାଇପାରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।